ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ଜୟ ଜଗନ୍ନାଥ, ଜୟ ହିନ୍ଦ। ଓଡ଼ିଶା ପୋଲିସର ହୋମଗାର୍ଡ଼ର ମୁଁ କହୁଥିଲି, ଯେଉଁ ପୋଷ୍ଟ ଥିଲା ଆସିଯାଉଛି। ତାପରେ ୱାଇଏସ୍ଏଫ୍ ଆସିବ। ୱାଇଏସ୍ଏଫ୍ ରେଡ଼ିନେସ୍ ହେଇଗଲାଣି। ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଚେଞ୍ଜ ହେଲେ ଆସିବ। ଏ ଯେଉଁ ହୋମଗାର୍ଡ଼ ପଦବୀ ବାହାରିଛି 2369ଟା କେତେଟା, ସେଥିପାଇଁ ଆପଣଙ୍କର ଯେଉଁ ସିଷ୍ଟମ୍, ରିକ୍ରୁଟମେଣ୍ଟ ସିଷ୍ଟମ୍ କ'ଣ ରହିବ, ନିହାତି ଚେଞ୍ଜ ହେବାର ଅଛି। ସବୁ ରୁଲ୍ ଚେଞ୍ଜ ହେଉଛି। ସେଥିପାଇଁ ତାଙ୍କର କ'ଣ ବୟସ ସୀମା, ଏଜୁକେସନ୍ କ୍ୱାଲିଫିକେସନ୍, ଆଗରୁ ମାଇନର ସପ୍ତମ ପାସ୍ ଥିଲା ଆଉ ଫିଜିକାଲ୍ ସେମିତି କନଷ୍ଟେବଳ ଭାଇମାନଙ୍କର ଯେମିତି ଫିଜିକାଲ୍ ହେଉଥିଲା, ସେମିତି ଫିଜିକାଲ୍ ହେଉଥିଲା। ଏବେ କ'ଣ ଚେଞ୍ଜ ହେବ, କ'ଣ ହେବ, କିଛି କହିହେବନି। ମେ ବି ହେଇପାରେ, ଚେଞ୍ଜ ହେବା ତ ନିହାତି। ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ନୂଆ ବାହାରିବ, ନୂଆ ସାଲାରୀ ତାଙ୍କର କ'ଣ ରହିବ। ଆଚ୍ଛା, ଆମେ ଜାଣିବା ହୋମଗାର୍ଡ଼ ଭାଇମାନଙ୍କର ସାଲାରୀ କେମିତି। ତାଙ୍କର ଯେଉଁ ସାଲାରୀ ରହିଛି, ମୁଁ କହୁନି, ବାହାରକୁ ଲିକ୍ କରୁନି। ତଥାପି ଯଦି ହେବ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ତାର ସାଲାରୀ ଡିଟେଲ୍ସ। ଆଉ ଗୋଟେ ଭିଡ଼ିଓ ତିଆରି କରିବା ତା ବିଷୟରେ, କେମିତି ଡ୍ୟୁଟି, ଟ୍ରେନିଂ କ'ଣ ତାଙ୍କର, କେମିତି କ'ଣ କାମ ସେମାନଙ୍କର। ଡେଲି ବେସିସ୍ରେ ଡ୍ୟୁଟି, ସେମାନେ ଯେତିକି 8 ଘଣ୍ଟା ପାଖାପାଖି ଡ୍ୟୁଟି ସେମାନେ କରନ୍ତି। ସବୁ ପ୍ରକାର ଟ୍ରେନିଂ ମଧ୍ୟ ଓଡ଼ିଶା ପୋଲିସ ଭଳିଆ ଟ୍ରେନିଂ ଦିଆଯାଇଥାଏ। ସେମାନଙ୍କୁ ମଧ୍ୟ 303 ବନ୍ଧୁକ ଦିଆଯାଏ, ପ୍ୟାରେଡ଼ ମଧ୍ୟ କରନ୍ତି। ଆଉ ସେମାନଙ୍କୁ ପାଖାପାଖି ନିଜର ଘର ପାଖ ଲୋକେସନରେ, ନିଜ ଘର ପାଖ ଜାଗାରେ ତାଙ୍କୁ ଡ୍ୟୁଟି ଦିଆଯାଇଥାଏ। ଘର ପାଖ ଥାନାରେ ମଧ୍ୟ ଡ୍ୟୁଟି ଦିଆଯାଇଥାଏ। ସେମାନେ ମଧ୍ୟ ୱେଲ୍ ଟ୍ରେନ୍ ଓ ପୋଲିସର ଭଲ ଟ୍ରେନିଂ ମଧ୍ୟ ସେମାନେ ନେଇଥାନ୍ତି। ପ୍ୟାରେଡ଼, ସାଲ୍ୟୁଟ୍ ଯେଉଁ, ଏଥିରେ ସବୁ ଉଭୟ ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ଖାକି ବର୍ଦ୍ଦି, ଡ୍ରେସ୍ ଇସ୍ୟୁ, ଅନ୍ୟାନ୍ୟ ସୁବିଧା ସବୁ ମିଳେ। କିନ୍ତୁ ଆପଣମାନଙ୍କର ଡ୍ୟୁଟି ଯଦି ଅଫ୍ କଲେ, ଆପଣଙ୍କର ସେଦିନର ଦରମା ମିଳେ ନାହିଁ। ଯଦି ଡ୍ୟୁଟିରେ ନ ରହିବେ, ସେଦିନ ଦରମାଟି ଆପଣମାନଙ୍କୁ ମିଳିବ ନାହିଁ। ତ ହୋମଗାର୍ଡ଼ ଯେଉଁ ଭାଇମାନେ ପାଉଛନ୍ତି ଗ୍ରୁପ୍ ଡିର, ଏଇଟା ଆମେ ଚାକିରି କଲେ ଆପଣଙ୍କୁ ଅସୁବିଧା କିଛି? କିଛି ଅସୁବିଧା ନାହିଁ। ହୋମଗାର୍ଡ଼ ଯଦି ଯେଉଁ ଭାଇମାନେ ଓଡ଼ିଶା ପୋଲିସ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଡରୁଛନ୍ତି, କ୍ୱାଲିଫାଏ କରିପାରୁନାହାନ୍ତି, ସେମାନଙ୍କ ମାର୍କ କମିଯାଉଛି, ତାଙ୍କ ପାଇଁ ଗୋଟିଏ ବାଟ ଯେ ହୋମଗାର୍ଡ଼ରେ ଆପଣ ଜଏନ୍ କରିବେ। ହୋମଗାର୍ଡ଼ ଗୃହରକ୍ଷୀରେ ଜଏନ୍ କଲା ପରେ 3 ବର୍ଷ ପରେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବାହାର କରିବେ। ଯେତେବେଳେ ଓଏସ୍ଏପି, ଆଇଆର୍ବି, ୱାଇଏସ୍ଏଫ୍, ଯେକୌଣସି ଓଡ଼ିଶା ପୋଲିସର କନଷ୍ଟେବଳ ରିକ୍ରୁଟମେଣ୍ଟ ବାହାରୁଛି, ଫାୟାରମ୍ୟାନ୍ ବାହାରୁଛି, ସେଥିପାଇଁ ଆପଣଙ୍କର 10% ରିଜର୍ଭେସନ୍ କୋଟା ରହୁଛି। ଆପଣ ସେଥିରେ ଇଜିଲି ପାଇପାରିବେ। ବୁଝିଲେ ଭାଇମାନେ? ତ ଓଡ଼ିଶା ପୋଲିସରେ ମଧ୍ୟ ଡ୍ରାଇଭିଂ ଟେଷ୍ଟ ନିଆ, ହୋମଗାର୍ଡ଼ ଭାଇମାନଙ୍କର ମଧ୍ୟ ଡ୍ରାଇଭିଂ ଟେଷ୍ଟ ନିଆଯିବ। ଡ୍ରାଇଭିଂ ହିସାବରେ ସେମାନେ ମଧ୍ୟ ସେମାନଙ୍କୁ ଏକ୍ସଟ୍ରା ମାର୍କ ମିଳିପାରେ। ଏମିତି ସବୁ ନୋଟିଫିକେସନ୍ ଆସୁଛି। କ'ଣ ଆସୁଛି, କ'ଣ ତାର ପ୍ରୋବ୍ଲେମ୍, ଏଇଟା ପୁରୁଣା 2019ର ଅଛି। ସେଟାକୁ ସବୁ ରିଭାଇଜ୍ କରିବାଟା ମୋତେ ଭଲ ଲାଗିଲାନି। ଦେଖିବା, ଯଦି କିଛି ନୂଆ ସିଷ୍ଟମ୍ ଆସୁଛି, ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଆଣିକି ପହଞ୍ଚେଇବି। ଯେଉଁ ଭାଇମାନେ ଚାହୁଁ, ଭାଇ ଓ ଭଉଣୀ ସମସ୍ତେ ହୋମଗାର୍ଡ଼ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ପ୍ରିପେୟାର ରେଡ଼ି ରହିଥାନ୍ତୁ। ଆଉ ଜଏନ୍ କରିବା ପାଇଁ ପଢ଼ାପଢ଼ି, ଏକ୍ସରସାଇଜ୍, ରନିଂ ଆଉ ଆପଣଙ୍କର ନିଜର ଦକ୍ଷତା ପାଇଁ ଯାହା ଯାହା ଦରକାର, ସେଇଟା ପ୍ରାକ୍ଟିସ୍ ଜାରି ରଖନ୍ତୁ। ସମସ୍ତ ଭାଇମାନଙ୍କୁ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ହିନ୍ଦ।